କିଛି ଜିନିଷ କେବେ ମାଗଣା ମିଳେନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ ଓଡ଼ିଆ ବ୍ଲଗର ଇନ୍ ଦି ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ସୋମବାର ଏବେ ଇଭିନିଂ ହେଇଯାଇଛି, ଆଜି ଆମର ଡେ ଲାଇଟ୍ ସେଭିଙ୍ଗ ଅନ୍ ହେଇଯାଇଛି। ଏବେ ଆସିକି ମାନେ 7:00 ବାଜିଲାଣି, ଦେଖୁଥିବେ ଦିନ ଅଛି, ମାନେ ଗୋଟେ ଘଣ୍ଟା ଆଗକୁ ପଳେଇଲା ଟାଇମ୍ଟା। ତ ସେଥିପାଇଁ ତ ଗୋଟେ ଘଣ୍ଟା ଆଗକୁ ପଳେଇଲା, ମାନେ ଏଇଟା 2 ଥର ଇୟରଲି ଏମିତି ହୁଏ ଏଇଠି ଡେ ଲାଇଟ୍ ସେଭିଙ୍ଗ ଅନ୍ ଅଫ୍। ତ ସେ ଏବେ ଟିକେ ଲେଟ୍ରେ ସନ୍ସେଟ୍ ହେବ, ଭଲ କଥା, ଡେରିରେ ରାତି ହେବ। ତ ଆମେ ଏଇଠି ଗୋଟେ ପାର୍କକୁ ଚାଲିବାକୁ ଆସିଛୁ ଏବେ ଇଭିନିଂରେ, ଆଜି ମନ୍ଡେ। ୱିକେଣ୍ଡ ତ ବହୁତ ବିଜି ରହିଲା, ତ ୱିକେଣ୍ଡରେ ମାନେ ଗୁଡ଼େ ସବୁ ଫ୍ରେଣ୍ଡସଙ୍କ ଘରେ ସବୁ ଖାଇବା ପିଇବା ଏମିତି ଭାବନ୍ତୁ। ଶୁକ୍ରବାର ଶନିବାର ମୁଁ 2 ଦିନ ଯାକ ପୁରା ମଟନ ଖାଇଛି, ମାନେ ପୁରା ଭଲସେ ମଟନ ଖାଇଛି। ଏବେ ସବୁ ଯୋଉ ଏଠି ଆକ୍ଚୁଆଲି ଲକିଲି ମାନେ ସତରେ ଏତେ ଫ୍ରେଣ୍ଡସ୍ ଅଛନ୍ତି, ଯୋଉମାନେ କି ମାନେ ଡାକିକି ଖାଇବାକୁ ସବୁ ଦଉଛନ୍ତି, ପୁରା ମାନେ ଓଡ଼ିଶା ଭଳିଆ ଖାଇବା ସବୁ, ଘର କଥା ମିସ୍ କରୁନି ସେଥିପାଇଁ। ତ ଡାକିକି ଯୋଉ ଖାଇବାକୁ ଦଉଛନ୍ତି, ତ ଇଏ ସେୟା କହୁଛନ୍ତି ତମକୁ ତ ଖାଇବାକୁ ଦଉଛନ୍ତି, ତା ସହିତ ଇଏ ଖାଇ ଖାଇକି ଆଙ୍କର ୱେଟ୍ ବି ପୁଟା ନଉଛି, ମାନେ ଯିଏ ତମ ଫ୍ରେଣ୍ଡ ଦେଖିଲା ଦିନ ବେଳା କିଛି ଖାଉନି। ପ୍ରେଗନେନ୍ସି ଟାଇମ୍ରେ ମାନେ ପେଟ ବଢ଼ିଆ ସହିତ ମାନେ ଝିଅମାନଙ୍କ ଚାଲି ବି ଟିକେ ଚେଞ୍ଜ ହୁଏ। ପାର୍କରେ ପୁରା ଗାଁ ପାଖର ମାନେ ପୁରା ଲେକ୍ ଭଳିଆ ହେଇଛି, ମାନେ ଏଇଟା ଆର୍ଟିଫିସିଆଲ ଲେକ୍ କିନ୍ତୁ କରାହେଇଛନ୍ତି, ମାନେ ପୁରା ଆମେ ଆସିକି ପହଞ୍ଚି ଯାଇଛୁ ମୋର ସେ ସାଙ୍ଗ ଘରେ। ତା ଘରର ଏଇ ଯେଉଁ ପେଣ୍ଟିଂଟା ଆପଣଙ୍କୁ ଦେଖାଇଲି, ଆଉ ଏଇ ଯେଉଁ ଏଣ୍ଟ୍ରାନ୍ସରେ ଏଇ ଷ୍ଟାଚ୍ୟୁଟା ଅଛି ଗଣେଶଙ୍କର, ମୋତେ ବହୁତ ସୁନ୍ଦର ଲାଗେ, ସେଥିପାଇଁ ଆପଣଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ ଦେଖାଉଛି ଡିନର୍ରେ କ'ଣ କ'ଣ ସବୁ ବନିଛି। ଫାର୍ଷ୍ଟ ଥିଙ୍ଗ ଫାର୍ଷ୍ଟ, ଷ୍ଟାର୍ଟର୍ରେ ପୁରା ୟମି ଦହିବରା ଆଳୁଦମ ଘୁଗୁନି, ପୁରା କଟକ ଦହିବରା ଆଳୁଦମ ଘୁଗୁନି ଟେଷ୍ଟ ରହିଥିଲା, ବହୁତ ବଢ଼ିଆ ଲାଗିଥିଲା। ତ ଦେଖନ୍ତୁ ଷ୍ଟାର୍ଟର୍ ଆଗ ଷ୍ଟାର୍ଟ କରୁଛୁ ଏଇଥିରୁ। ତ ଷ୍ଟାର୍ଟର୍ରେ ପେଟେ ଦହିବରା ଆଳୁଦମ ଘୁଗୁନି ଖାଇସାରିଲା ପରେ ମେନ୍ କୋର୍ସରେ ଦେଖନ୍ତୁ କ'ଣ ବନିଛି। ମେନ୍ କୋର୍ସରେ ବନିଛି ଡିନର୍ ପାଇଁ ଆମ୍ବ ଖଟା, ପୋଟଳ ଆଳୁ ରସା, ଆଉ ତାପରେ ଘାଣ୍ଟ ତରକାରୀ, ତାପରେ ଭାତ ଡାଲି, ଆଉ ଚିକେନ୍ କଷା, ଆଉ ମଟନ୍ ଝୋଳ। ତ ସବୁ ଜିନିଷ ଏଇଠି ଦେଖନ୍ତୁ, ଏଇଠି ସବୁ ଜିନିଷ ବହୁତ ବଢ଼ିଆ ଟେଷ୍ଟ, ଆଉ ଘରେ ହିଁ ବନିଥିଲା। ଦେଖନ୍ତୁ ଏଇଟା ହେଲା ଚିକେନ୍ କଷା ଆଉ କଲରା ଗୋଟି ଭଜା। ଆମର ପୁରା ଓଡ଼ିଶା ଷ୍ଟାଇଲ ମଟନ ଆଳୁ ଝୋଳ, ବହୁତ ହି ବେଶୀ ଟେଷ୍ଟ ବନିଥିଲା, ବହୁତ ହି ୟମି ବନିଥିଲା। ଆଉ ତା ଛଡ଼ା ହେଉଛି ଡେଜର୍ଟରେ ରସଗୋଲା, ଓଡ଼ିଶା ଫେମସ ରସଗୋଲା।
ରୋହି ମାମା ଏବେ ଆମେ ଟ୍ରାନ୍ସଲେସନ ଗେମ୍ ଖେଳିବା ଓକେ ହ୍ୱାଟ ଇଜ୍ ଟ୍ରାନ୍ସଲେସନ ଟ୍ରାନ୍ସଲେସନ ମିନ୍ସ ମୁଁ ଯେତେବେଳେ ଓଡ଼ିଆରେ ପଚାରିବି ତୁ ମୋତେ ଇଂଲିଶଟା କହିବୁ ଓକେ ଆମେ ଯେତେବେଳେ ସ୍କୁଲରେ ଫୋର୍ଥ ଗ୍ରେଡ଼ରେ ପଢ଼ୁଥିଲୁ ଆମର ଯେତେବେଳେ ଟ୍ରାନ୍ସଲେସନ ଥିଲା ଫୋର୍ଥ ନା ଫିଫ୍ଥ ଗ୍ରେଡ଼ର ଓକେ ଦେଖିବା ରୋହି ଏବେ ଗ୍ରେଡ଼ ୱାନ୍ କରିପାରୁଛି ନା ନାହିଁ ଓକେ ଓକେ ମୋତେ ମ୍ୟାଥ୍ସ ପଢ଼ିବାକୁ ବହୁତ ଭଲ ଲାଗେ ଆଇ ଲାଇକ୍ ଟୁ ଡୁ ମ୍ୟାଥ୍ସ ଅ ଲଟ ତାପରେ ମୁଁ ସବୁ ମୋ ହୋମୱାର୍କ ଠିକ୍ ଟାଇମ୍ରେ ସାରିଦିଏ ଆଇ ଡୁ ଅଲ୍ ମାଇ ହୋମୱାର୍କ ଇନ୍ ଦ କରେକ୍ଟ ଟାଇମ୍ ତାପରେ ମୋତେ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ସାଇକ୍ଲିଂ କରିବାକୁ ବହୁତ ଭଲ ଲାଗେ ଆଇ ଲାଇକ୍ ଟୁ ଡୁ ସାଇକ୍ଲିଂ ୱିଥ୍ ମାଇ ଫ୍ରେଣ୍ଡସ୍ ତାପରେ ମୋତେ ଭେଜିଟେବୁଲ ଖାଇବାକୁ ଜମାରୁ ଭଲ ଲାଗେନି ଆଇ ଡୋଣ୍ଟ ଲାଇକ୍ ଟୁ ଇଟ୍ ଭେଜିଟେବଲ୍ସ ବଟ୍ ୟୁ ଶୁଡ୍ ଇଟ୍ ଦେ ୟକି ଓକେ ଆଉ କ'ଣ ଆଉ ମୋ ପାପା ଜମା ଲେଜି ନୁହଁ papa is very lazy papa jama lazy no that is not correct ta mu ghar kamare mama ko help kare I help mommy with housework good job you are doing great can you give me high five good job ta pare mote swimming kala bele tikke tikke dor lage when I do swimming I get a bit scared good job can I give a very very difficult one tapare mu taekwondo sikhi sarila pore bahut strong hei jibi after I learn taekwondo I will be very strong good job mama you are doing a great job do you want to do anything from your side to put to anything papa bahut lazy hoti no no that's not all That's not all. Okay, you're doing a great job. Thank you. Okay. Hi, Ruhi. Hi. Ruhi, kaun nua sikhi chu ebe taekwondo re? Like this. Mm-hmm. Oh my God. What happened? That. What's that? An otter. Otter, where? That's called an otter. That. Oh, that's swimming. ହାଇ ଫ୍ରେଣ୍ଡସ୍ ଆଜିର ଅନୁଚିନ୍ତା ଆକ୍ଚୁଆଲି ଆଜିର ଅନୁଚିନ୍ତାରେ ଯେଉଁ ମୁଁ କହୁଛି ଏଇଟା ଯେଉଁ ରିଏଲ୍ ଲାଇଫ୍ରେ ଯେଉଁ ଚାଲିଛି ରାଇଟ୍ ଯେଉଁ ଜୋମାଟୋ ବଏର ଯେଉଁ ଇନ୍ସିଡେଣ୍ଟସ୍ ରାଇଟ୍ ତ ଯେଉଁ ଝିଅଙ୍କର ଯେଉଁ ନାକ ଫାଟି ଯାଇଛି ତାପରେ ଯେଉଁ ସବୁ ଏବେ ହୋହଲା ଚାଲିଛି ତ ଆକ୍ଚୁଆଲି ଦେଖିବେ ଏଇଟା କାହାର ଫଳ ଜାଣିଛନ୍ତି ତ ମାନେ ଆମେ ଯେଉଁ କରୁନେ ଯେଉଁମାନେ ଧର ଆପଣ ଦୋକାନରୁ କିଛି କିଣୁଛନ୍ତି ତ ଦୋକାନୀ ଆପଣଙ୍କୁ ଅଧିକା ଟିକେ ଫେରେଇଦେଲା ସେଇ କେସ୍ରେ ବହୁତ ଲୋକ କ'ଣ କରନ୍ତି ନା ଜାଣିକି ସେ ପଇସା ଦୋକାନୀକି ଫେରନ୍ତିନି
ତ ଯେଉଁ ମାଗଣା ଖାଇବାର ଯେଉଁ ଅଭ୍ୟାସଟା ଯେଉଁ ଥାଏ ତାରି ଫଳ ଆକ୍ଚୁଆଲି ସେ ଝିଅଙ୍କୁ ମାଗଣାରେ ଦରକାର ଥିଲା, ଟିକେ ଲେଟ୍ ହେଲା ବୋଲି ସେଥିପାଇଁ ଗୋଟେ ଏତେ ବଡ଼ ଇନ୍ସିଡେଣ୍ଟ କ୍ରିଏଟ୍ କରି ଭାଇ ସେ ଯେଉଁ ଜୋମାଟୋର ଯେଉଁ ଡେଲିଭରି ବଏ ଯେଉଁ କାନ୍ଦିବାର ଯେଉଁ ଭିଡ଼ିଓ ଅଛି ମାନେ ବହୁତ ଖରାପ ଲାଗିବ ଦେଖିଲା ବେଳକୁ, ମାନେ ଯେଉଁ ମାନେ ଇଣ୍ଡିଆର ଯେଉଁ ଗରିବ ଶ୍ରେଣୀ ଲୋକମାନେ ତାଙ୍କ ଉପରେ ଗୋଟେ ଉପହାସ ଭଳିଆ ଗୋଟେ ହେଇଛି। ତ ଏବେ ଯାହା ଦେଖିଲା ପରେ ଲାଗୁଛି ସେ ଝିଅ ଜଣଙ୍କ ମାନେ ଯେଉଁ ମାନେ ଲେଡ଼ିଜ୍ କାର୍ଡ଼ ଯେଉଁ ଖେଳନ୍ତି ସେଟା ଠିକ୍ ଖେଳିଛନ୍ତି, ତ ଏଇଟା ବହୁତ ହି ଭୁଲ। ତ ଆକ୍ଚୁଆଲି ଆମେ ଯଦି ଆମ ଛୁଆମାନଙ୍କୁ ମୂଳରୁ ଶିଖେଇବା କି ମାଗଣା କେବେ ବି କୌଣସି ଜିନିଷ ଖାଇବା ମାନେ ମାନେ ଯେଉଁ ଜିନିଷର ଆପଣଙ୍କର ହକ୍ ନାହିଁ ସେ ମାଗଣା କିଛି ମିଳେନି, ଯଦି ଆପଣ ଛୁଆକୁ ସେଇ ବିଷୟରେ ଶିଖେଇବେ ତ ଏମିତି ଇନ୍ସିଡେଣ୍ଟ ଆଉ କେବେ ବି ହେବନି। ତ ଛାଡ଼ ଏଇଟା ବହୁତ ଇଏ ଜିନିଷ ହେଇଛି, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।